ଗନ୍ତାଘର ତୁମେ ଗୀତ ଗୀତିକାର ଗଙ୍ଗାଧର ଗରିଆନ କମନୀୟ କାବ୍ୟ କବିତା କୁସୁମେ ସାଜିଲ କାବ୍ୟ କାନନ ପୂର୍ଣ୍ଣମୀ ପ୍ରକାଶେ ପ୍ରାଣକୁ ପଖାଳି ପରଶିଲ ପଦ୍ୟ ପରା ଉଦାସୀ ମୁଆସେ ଊର୍ଦ୍ଧ୍ୱଗତି ଶୋକେ ଉଛୁଳେ ସାହିତ୍ୟ ଧରା କୀଚକ ବଧରେ କୁତ୍ସିତ କାମନା କୁପରିଣତିର କଥା ତମସା ତଟିନୀ ତୀରେ ପ୍ରତିଧ୍ୱନି ତୋଳେ ତପସ୍ୱିନୀ ବ୍ୟଥା ମହିମା ମହକ ମହକାଇ ଦିଏ ମନେ ମନେ ମଧୁ ବୋଳେ ପ୍ରଣୟୀ ପ୍ରଣୟିନୀ ପ୍ରୀତି ପ୍ରସଙ୍ଗ ପ୍ରଣୟ ବଲ୍ଲରୀ କୂଳେ ଅପରୂପା ଅର୍ଘ୍ୟ ଥାଳିରେ ଅର୍ପିତ ମନୋରମ କାବ୍ୟ ଫୁଲ ଉତ୍କଳ ଲକ୍ଷ୍ମୀରେ ଉତ୍କଳ ବନ୍ଦନା ଉଚ୍ଛ୍ୱାସ କେଡ଼େ ମଞ୍ଜୁଳ ଚିତୋର ଚନ୍ଦ୍ରମା ପଦ୍ମିନୀ ଚରିତ ଚତୁର୍ଦିଗରେ ଚର୍ଚ୍ଚିତ ଚିତୋର ଚନ୍ଦ୍ରମା ପଦ୍ମିନୀ ଚରିତ ଚତୁର୍ଦିଗରେ ଚର୍ଚ୍ଚିତ କବିତା କଲ୍ଲୋଳ କବିତା ମାଳାର କାନ୍ତିରେ ମନ ଔଷଧ ଅନିରୁଦ୍ଧ ଉଷା ଅମର ପ୍ରେମରେ ରସରତ୍ନାକର ସିକ୍ତ ବୀର ବଳରାମ ଦେବ ସମଲେଇ ବରବଳେ ଉତ୍ସାହିତ ଅଯୋଧ୍ୟା ଦୃଶ୍ୟ ଓ ଅହଲ୍ୟା ସ୍ତବ ଯେ ଅର୍ଘ୍ୟ ରାଘବଙ୍କ ପ୍ରତି ଇନ୍ଦୁମତୀ ଅଜ ପ୍ରୀତି ଇତିବୃତ୍ତେ ସୁଶୋଭିତା ଇନ୍ଦୁମତୀ କୃଷି କୃଷକର କର୍ମ କର୍ଷଣର କାବ୍ୟ କୃଷକ ସଙ୍ଗୀତ କୃଷି କୃଷକର କର୍ମ କର୍ଷଣର କାବ୍ୟ କୃଷକ ସଙ୍ଗୀତ ତନ୍ତ ଚାଲୁଥାଏ ତାହାରି ଛନ୍ଦରେ କବି ବୁଣୁଥାଏ ଗୀତ ସ୍ୱଭାବ କବିଙ୍କ ସ୍ୱଭାବ ସୁଷମା ସୁଧାମୟ ସୀମାହୀନ ସ୍ୱଭାବ କବିଙ୍କ ସ୍ୱଭାବ ସୁଷମା ସୁଧାମୟ ସୀମାହୀନ ଉତ୍କଳୀୟ ହୃଦେ ଉତ୍କଳ ସାହିତ୍ୟେ ଉଜାଗର ଚିରଦିନ ଉଜାଗର ଚିରଦିନ। ସେରାପି ପାଇବା ଆଗରୁ ଚିରା ମଲାଟରେ ନୂତନ ଯୁଗର ଚର୍ଚ୍ଚା ଚିରା ସ୍ୱପ୍ନରେ ଭଙ୍ଗା ହୃଦୟର କୁହାଟ ନିଜକୁ ଖୋଜିବା ଖୁବ୍ କଠିନ ବୁଝେଇ ମନେଇ ନିଜକୁ ସଜେଇବା କାଠିକର ପାଠ ଭାଙ୍ଗୁଛି ରାସ୍ତା ନଈ ଭାଙ୍ଗୁଛି ଝରଣା ଉପବନ ଅସରନ୍ତି ପିପାସା ନେଇ ଦୌଡ଼ୁଥାଏ ସମୟର ଜୀବନ ଚିରକାଳ ଦୌଡ଼ୁଥାଏ କେହି ଜଣେ ଅନ୍ଧାର ଆଡ଼କୁ ଅନ୍ଧାରରୁ ଆହୁରି ଗହନ ଅନ୍ଧାରକୁ ଚାରିଆଡ଼ ବିଷ ଅନ୍ଧାରରେ ଆରତିରେ ଆତୁରତାରେ ଅସତର୍କପଣରେ ହଳାହଳମୟ ସଂସାର ଦୁଃଖମୟ ଆକାଶ ସାଗର ପାନଛେପ ଲାଳ ଖଙ୍କାର ତଥାପି ଜିଇଁଛି କେଉଁଠି ଗୋଟେ ଦେଖ ମଣିଷ ପଣିଆ ଦେଖ ମିଟିମିଟି କରୁଛି କେହି ସୁଦିନର କାରିଗର ତଥାପି ଜିଇଁଛି କେହି ଜଣେ ମୂର୍ତ୍ତିରୁ ମଣିଷ କାଢ଼ୁଥିବା ଲୋକ ତଥାପି ଜିଇଁଛି କେହି ଜଣେ ଦେଖ ଗଜରୁଛି ପାଉଁଶ ତଳୁ ନିଆଁ ହେଇ ରାତି ପାହୁଥାଏ ଫଟୁଥାଏ ଅନ୍ଧାର ବିଶ୍ୱ ହେଉଥାଏ ମଧୁମୟ ବିଶ୍ୱ ଦେଖ ମଧୁମୟର ଜୀବନ ବିଶ୍ୱ ଦେଖ ମଧୁମୟ ବିଶ୍ୱ ଦେଖ ମଧୁମୟ। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ପ୍ରତି ସମର୍ପିତ ଏହି କବିତାର ଶୀର୍ଷକ କାହାର ଇଙ୍ଗିତେ। ମୁକି ଜାଣେ କାହାର ଇଶାରାରେ ପଙ୍କ ଉଦରୁ ଉକୁଟେ ପଦ୍ମ ମୁକି ଜାଣେ କାହାର ଆଦେଶରେ ଶାମୁକା ଫାଟି ଝଲସେ ମୁକ୍ତା କିଏ କି ଜାଣେ ଜନ୍ମିଲ ତମେ କାହାର ଇଙ୍ଗିତେ ଏ ମର୍ତ୍ତ୍ୟ ଭୁବନେ ହସିଲା ମାଟି ଫିଟିଲା ବନାନୀ ତଟନୀର ଆଖି ହସିଲା ମାଟି ଫିଟିଲା ବନାନୀ ତଟନୀର ଆଖି କୁଦା ମାରି ଡେଇଁଲା ଚଳ ଚଞ୍ଚଳା ହରିଣୀ
ଚେତନାଟିଏ ମାପି ଦେଉଥିଲା କିସତେ। ପୃଥ୍ୱୀ ଓ ସୂର୍ଯ୍ୟର, ରୁଟି ଓ ଜହ୍ନର, ଫୁଲ ଓ ନକ୍ଷତ୍ରଙ୍କ ବ୍ୟବଧାନ। କୋଇଲି ଶୁଣାଇଲା ଯେବେ ଦୂର ଦିଗନ୍ତରେ, ଶ୍ରାବଣର ଶୁଭ ଲଗ୍ନରେ, ଝାଡ଼ିଦେଲା ପରାଗ ଶୁଭ ସକୁନ ଇଥରେ ଇଥରେ। ଚିତ୍କାରିଲା ବେଙ୍ଗ ତୁଷାର୍ତ ଚିତ୍କାର, ସାରୁବୁଦା ମରୁ ଅଚାନକ ଉତ୍ଥିତେ, କେଜାଣି କାହାର ଇଙ୍ଗିତେ। ବହିଥିଲା କେତେ ରୁଧିରର ଅସରା ସୁଅ, ଭିଜାଇ ଏ ମା ମାଟି। ଏଠି ପ୍ରେମ ଯେବେ ଅହିଂସାର ଗଜଲ, ଏଠି କେବେ ଉଡ଼ିଲା ଯେବେ ଫର ଫର ରକ୍ତର ଧ୍ୱଜା। କାଳିରେ ତେଜି ଦେଇଥିଲ ତମେ ଶାଗୁଆ ମଶାଲ, ମା ମାଟି ଯେବେ ଧୋଇଥିଲା ତନୁ ଆପଣାର କୋହ ଦେଇ। ମା ମାଟି ଯେବେ ଧୋଇଥିଲା ତନୁ ଆପଣାର କୋହ ଦେଇ। ମେଘର କନିନିକା ଚିରି ଝରିଗଲା ଲୁହର ବର୍ଷା, ବହିଗଲା ଝରଣା, ଆକାଶ ଭାଙ୍ଗି ଝଡ଼ିଗଲା ସତେକେ ତାରା ଫୁଲ। ଅମୃତମୟ ଅମୃତରୟ ପୀୟୁଷ ଅସୀମ ଉଲ୍ଲସିତେ, କେଜାଣି କାହାର ଇଙ୍ଗିତେ, କେଜାଣି କାହାର ଇଙ୍ଗିତେ। ଝରିଲା ତମକୁ ଝୁରୁଛି ଝୁରୁଥିବ ବନ ଉପବନ ବୃକ୍ଷ ଆଉ ଲତା। ଝୁରିଲା ତମକୁ ଝୁରୁଥିବ ବନ ଉପବନର ବୃକ୍ଷ ଆଉ ଲତା। ଗାଉଛି ତମର ଦିବ୍ୟ ଭାଷା, ତମକୁ ଝୁରିଲା ଝୁରିଥିବ ସାଗରର ସୁନୀଳ ଜୁଆର। ଥାପିଦେବ ଗୁଡ଼କଙ୍କ ଦୁବ ଘାସ ଅମୃତର ଆଶା। ଝୁରୁଛି ତମକୁ ହୁମାର ଧୂସର ଧୂଳି, ସମୁଦ୍ରର ଉଜାଲିତ ରଙ୍ଗ। ମହାନଦୀର ରାମପାଦ, ବିରାଟ ନଗରୀର ପରିଧି ଓ ପରିସୀମା। ଝୁରୁଛି ବଗିଚାର ଛୋଟ ଛୋଟ ବେଉସା, ତମକୁ ଝୁରୁଛି ତମକୁ। ଦେଖ କବି, ଏଠି ହଜିଗଲା ଏବେ ସରସ ଛନ୍ଦାୟିତ ମଣିଷର କବିତା। ଦେଖ କବି, ଏଠି ହଜିଗଲା ଏବେ ମଣିଷର ସରସ ଛନ୍ଦାୟିତ କବିତା। ଏଠି ହଜିଗଲା ଏବେ ଜୀବନର ଏକୀଭୂତ ସତ୍ତା। ମେରୁଦଣ୍ଡ ଭାଙ୍ଗି ହରାଇ ସାହାରା, ନଈଗଲା ବନ ଉପବନ ବୃକ୍ଷ ଆଉ ଲତା। ଯେମିତି ପୂଜିବୁ ତମକୁ କେମିତି ପୂଜିବୁ, କେମିତି ସ୍ୱାଗତ କରିବୁ ତମକୁ ବରେଣ୍ୟ ମହାତ୍ମା। ହେ ଗଙ୍ଗାଧର ପ୍ରକୃତି ପ୍ରାଣା, ହଜିଗଲା ଆମର ଛନ୍ଦାୟିତ କବିତାର ମଝିର ମୂର୍ଚ୍ଛନା। କେମିତି କରିବୁ ତୁମକୁ ଅର୍ଚ୍ଚନା, କେମିତି କରିବୁ ତୁମକୁ ଅର୍ଚ୍ଚନା। କବିତା ଜଣେ କବି। ମୁଁ ବରପାଲିର ସେହି ପାଦେ ମାଟିରେ ଛିଡ଼ା, ଯେଉଁଠୁ ଆରମ୍ଭ ହୋଇଥିଲା ଜଣେ କବିଙ୍କ ସହ ମୋର ଯାତ୍ରା। ଜଣେ କବି ଯେ ଛିଡ଼ା ହୋଇଥିଲେ ତୃଷିତ ମାଟିର ଦାଢ଼ରେ, ଖଟା ପାଦରେ ଲଙ୍ଗଲ ବୁଲୁଥିଲା ଘାସର ଦେହ, ହାମା ରୋଡ଼ୁଥିଲେ ଯୋଡ଼ା ବଳଦ। ମାଟିର କୋଳରେ ବସି ଲେଖୁଥିଲେ ସେ, ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ। ଏସନକ ବଢ଼ିର ଫେଣରେ ଭାସୁଥିଲୁ ମୁଁ ଆଉ କବି। ଧୀରେ ଧୀରେ ଓଲଟି ପଡ଼ିଲା ନଈ। ମୁଁ ଦେଖୁଥିଲି ନଈ ଏବେ ପାଲଟୁଥିଲା ନିଆଁ, ଭସ୍ମ କରିଦେଉଥିଲା ଗିରି ବନ। କବି ଧାଉଁଥିଲେ ସାଗରକୁ, ଲେଖା ହେଉଥିଲା ମୁଁ ଯେ ଅମୃତ ସାଗର ବିନ୍ଦୁ, ମୁଁ ଯେ ଅମୃତ ସାଗର ବିନ୍ଦୁ। ହଁ, ଜୀବନରେ ମୁଁ ଜଣେ ହିଁ କବିଙ୍କୁ ଭେଟିଛି। ଏଇ ଆଖି ଆଗରେ ବସିଥିବେ, ଏଇ ପାଲଟି ଯାଉଥିବେ କବିତାର ଧାଡ଼ି, ଏଇ ପଚାରୁଥିବେ ଆଉ ମାନି କେମିତି ଅଛ। ଅଥଚ ବୁନ୍ଦା ବୁନ୍ଦା ଅକ୍ଷର ହୋଇ ଲଟକି ଯାଉଥିବେ କାନ୍ଥ, ବାଡ଼, ଘର କୋଣ, ଅଗଣାର ମଲ୍ଲି ଫୁଲ ଡାଳରେ। ଏଇ ଆଖି ସାମ୍ନାରେ ହସୁଥିବେ ଉନ୍ମତ୍ତ ଝାଞ୍ଜିକୁ ଚୁମା ଦେଇ। ଏଇ ଚା ପାଇଁ ଚା ପତି ସରିଯାଉଥିବ, ନିଜେ ପାଲଟି ଯାଉଥିବେ ମାଟି।
ନିଜେ ପାଲଟି ଯାଉଥିବେ ମାଟି କ୍ଷେତ ଲଙ୍ଗଳ ମଙ୍ଗଳମୟ ଉଷାବେଳ ନିଜେ ପାଲଟି ଯାଉଥିବେ ମୁଠାଏ ପାଉଁଶ ନିଜକୁ ବିଞ୍ଚି ଦେଉଥିବେ ଚା କ୍ଷେତରେ ନିଜେ ହୋଇଯାଉଥିବେ ଚା ପତି। ହଁ, ମୁଁ ଜଣେ ହିଁ କବିଙ୍କୁ ଭେଟିଛି ଯେ ପଙ୍କରେ ଇଚ୍ଛିଲେ ପଦ୍ମ ଫୁଟେ, ଯିଏ ନିଜେ ଅମୃତର ବିନ୍ଦୁ। ହଁ, ମୁଁ ଜଣେ ହିଁ କବିଙ୍କୁ ଭେଟିଛି ଯେ ଇଚ୍ଛିଲେ ପାଦପ ହୋଇଯାଆନ୍ତି। ମୁଁ ଜଣେ ହିଁ କବିଙ୍କୁ ଭେଟିଛି ଯେ ଇଚ୍ଛିଲେ ପାଦପ ହୋଇଯାଆନ୍ତି। ଆଉ ମୁଁ କାଳିଚାଣ୍ଟି ପରି ତାଙ୍କ ଦେହରେ ବିନ୍ଦାସ ଚାଲୁଥିଲି। ଆଉ ମୁଁ କାଳିଚାଣ୍ଟି ପରି ତାଙ୍କ ଦେହରେ ବିନ୍ଦାସ ଚାଲୁଥିଲି।